ଚ୍ୟାନେଲ୍ ଅଛି ହେଲା, ସେ କ'ଣ ଏମିତି କରେ ମାନେ ଯେଉଁ ଖାଇବା ପିଇବାର ଶିଖୁନୁ ସେ ରେକର୍ଡିଂ କରି ଛାଡ଼େ, କି ପଇସା ରୋଜଗାର କରୁଛି। ସେଥିରୁ କ'ଣ ମିଳିବ, ରୋଷେଇ କଥାରେ ଜମା ବିଶ୍ୱାସ ନାହିଁ। ନାଲ ବାଜିଆ ମୋତେ ନାଲ ବାଜିଆ କଥା କହିଛି, ଇଏ ମୋ ସାରା ନାଲ ନାଲ। ହଁ ଜିନିଷଟା କହୁଛି ମୋର
Delay. तेरा हाँ क्यों फट रहा है? घुराने कौन आसे खाई दे जाओ दीटा सोइले धनिया पत्र पड़ी धनिया पत्र अच्छी।
तेल पड़ता है ना।